ବଡ଼ ହେଡ୍ଲାଇନ୍ ହେଇକି ବାହାରୁଛି ସବୁ ନଡ୍ଡାଜୀଙ୍କର ଯେଉଁ ଷ୍ଟେଟମେଣ୍ଟ ଯେ କଂଗ୍ରେସକୁ ସେ ଦୋଷାରୋପ କରିଛନ୍ତି ଯେ ଆମେ କଂଗ୍ରେସ କୁଆଡ଼େ ଆଣ୍ଟି ନ୍ୟାସନାଲ୍ଙ୍କ ସାଙ୍ଗରେ ହାତ ମିଳାଉଛି କାଶ୍ମୀରରେ। ମୁଁ ପଚାରିବାକୁ ଚାହେଁ ନଡ୍ଡାଜୀଙ୍କୁ ଯେ ମେହବୁବା ମୁଫ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଥିଲେ କାହା ସହଯୋଗରେ ହେଇଥିଲେ, ଜଏଣ୍ଟ ଗଭର୍ଣ୍ଣମେଣ୍ଟ ଥିଲା କି ନାହିଁ ବିଜେପି ଏବଂ ମେହବୁବା ମୁଫ୍ତିଙ୍କ ସାଙ୍ଗରେ? ଫାରୁକ୍ ଅବଦୁଲ୍ଲା ଏବଂ ତାଙ୍କ ପୁତ୍ର ଏନ୍ଡିଏ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ଥିଲେ କି ନାହିଁ? ସେତେବେଳେ ସେମାନେ ଭଲ ଲୋକ ଥିଲେ, ଯେହେତୁ ଆମ ସାଙ୍ଗରେ ଟାଇଅପ୍ କଲେ ସେଥିଲାଗି ସେମାନେ ଦେଶଦ୍ରୋହୀ ହେଇଗଲେ ଏବଂ କଂଗ୍ରେସ ଦେଶଦ୍ରୋହରେ ମିଶିଗଲେ। ସେ ନିଜକୁ ନିଜେ ଅଣଉନାହାନ୍ତି ଯେ ପିପୁଲ୍ସ ମେମୋରି ଇଜ୍ ସର୍ଟ, ଲୋକେ ଭୁଲି ଯାଆନ୍ତି ଗତକାଲିର କଥାକୁ। ସେଇଥିଲାଗି କେତେଥର ବାର ବାର ସେମାନେ ସେଇ କଥାକୁ ଉଠେଇବାରେ ଲାଗିଛନ୍ତି। ମୁଁ ପଚାରିବାକୁ ଚାହେଁ ନରେନ୍ଦ୍ର ମୋଦିଙ୍କୁ କିଏ ଇନ୍ଭିଟେସନ୍ ଦେଇଥିଲା ନବାଜ ସରିଫ୍ କି ତାଙ୍କ ଘରେ ବିନା ନିମନ୍ତ୍ରଣରେ ପହଞ୍ଚିବାର? ଅଟଳ ବିହାରୀ ବାଜପେୟୀ ବସ୍ ଯାତ୍ରା ପାକିସ୍ତାନକୁ କରିଥିଲେ କି ନାହିଁ? ଯଦି ସେମାନେ ସେ କାମ କଲେ ସେମାନେ ଦେଶପ୍ରେମୀ, ଏବଂ କଂଗ୍ରେସ ଯଦି ଚିନ୍ତା କଲା ଯେ ସେଇ ଶକ୍ତି ସାଙ୍ଗରେ ମିଶିକି ଶାନ୍ତି ଫେରେଇବୁ ଜାମ୍ମୁ କାଶ୍ମୀରରେ ଏବଂ ଦେଶରେ ଭାଇଚାରା ବଢ଼ିବ, ତେଣୁ ଆମେ ଦେଶଦ୍ରୋହୀ ହେଇଗଲୁ। ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ୱିଦାଉଟ୍ ଏନି ଫ୍ୟାକ୍ଟସ୍, ଇଟ୍ ୱାଜ୍ ନଟ୍ ଏକ୍ସପେକ୍ଟେଡ୍ ଫ୍ରମ୍ ଦି ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଫ୍ ଏ ପଲିଟିକାଲ୍ ପାର୍ଟି ହୁଇଜ୍ ରୁଲିଂ ନାଓ ଦି କଣ୍ଟ୍ରି, ଇଟ୍ ୱାଜ୍ ନଟ୍ ଏକ୍ସପେକ୍ଟେଡ୍। ସେ କାଲି ହେଲ୍ଥ ମିନିଷ୍ଟର ବି ସେ ନିଜେ ବର୍ତ୍ତମାନ ଅଛନ୍ତି, ଏଠି ଷ୍ଟ୍ରାଇକ୍ ହଜାର ହଜାର ନର୍ସିଂ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛନ୍ତି। ସେ କେବେ ସେ ସମ୍ପର୍କରେ ଆଲୋଚନା କରିଛନ୍ତି? କାହିଁକି ଆଲୋଚନା କଲେଣି? ମୁଁ ଆଶା କରୁଥିଲି ଅନ୍ତତଃ ହେଲ୍ଥ ମିନିଷ୍ଟର, ସେଣ୍ଟ୍ରାଲ ହେଲ୍ଥ ମିନିଷ୍ଟର, ଷ୍ଟେଟ୍ର ଚିଫ୍ ମିନିଷ୍ଟରକୁ ପଚାରି ପାରିଥାନ୍ତେ ଯେ ହ୍ୱାଟ୍ ଇଜ୍ ଦେୟାର ଗ୍ରିଭାନ୍ସ, ହାଉ ଟୁ ଆଡ୍ରେସ୍ ଦେଟ୍ ଗ୍ରିଭାନ୍ସ। ସେମାନେ ଫ୍ରଷ୍ଟ୍ରେଟେଡ୍ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ଯେଉଁ ଇଲେକ୍ସନର ଯେଉଁ ଆଭାସ ଆସିଲାଣି ସେଠି ପରାସ୍ତ ହେଉଛନ୍ତି, ସେଥିଲାଗି ଆଗତୁରା ପ୍ରିଏମ୍ପ୍ଟିଭ୍ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ ହୋଇଛନ୍ତି। ସୋ ୱି ଡୋଣ୍ଟ ଟେକ୍ ଇଟ୍ ସିରିୟସ୍ଲି ଆଣ୍ଡ ୱି ନୋ ଦେ ୱିଲ୍ ବି ଗେଟ୍ ଡିଫିଟେଡ୍ ଇନ୍ ଦିସ୍ ଟୁ ଷ୍ଟେଟ୍ ଇଲେକ୍ସନ୍ସ ଆଣ୍ଡ ଇନ୍ ଫ୍ୟୁଚର୍ ଅଲ୍ସୋ ଏନି ଅଦର୍ ଷ୍ଟେଟ୍ ଇଲେକ୍ସନ୍ ଦେ ଆର୍ ଗୋଇଂ ଟୁ ଲୁଜ୍। ଆମେ ତ କହୁଛୁ ଗୋଟେ ଦୁଇଟା କଲମ କେବଳ ଆଡ୍ ହେବ ଜେନେରାଲ ସେନ୍ସସ୍ରେ, ଆଉ ଦୁଇଟା କଲମ ଆଡ୍ ହେବ, ଯେପରି ଏସ୍ସି ଏସ୍ଟି ମାଇନୋରିଟିଜ୍ର କଲମ ଅଛି ସେମିତି ଓବିସି ଏସ୍ସି ବିସି ଏମାନଙ୍କର କଲମଟା ଆଡ୍ ହେବ, ଏବଂ ତା ସାଙ୍ଗରେ କୁହାଯିବ ସେଥିରେ ବି ଅଛି ସୋସିଓ ଇକୋନୋମିକ୍ କଣ୍ଡିସନ୍, ସେ କଣ୍ଡିସନ୍ ରହିଲା, ଏକ୍ସଟ୍ରା ଏକ୍ସପେଣ୍ଡିଚର୍ ନାହିଁ କି ଏ ସମ୍ପର୍କରେ ଜେନେରାଲ ସେନ୍ସସ୍ 2011-2021 ହେବା କଥା, ବର୍ତ୍ତମାନ ସୁଦ୍ଧା ବି ଜେନେରାଲ ସେନ୍ସସ୍ ବି ହେଉନାହିଁ। ଆମର ଦାବି ହେଉଛି ଜେନେରାଲ ସେନ୍ସସ୍ରେ ଏ ଦୁଇଟା କଲମ ଆଡ୍ କର, ଦ୍ୟାଟ୍ସ ଅଲ୍। କାହିଁ କରୁନାହାନ୍ତି? କ'ଣ ପାଇଁ? ମୋ ପଏଣ୍ଟ ହେଉଛି ଆପଣ କାହିଁକି ସେମାନେ କରୁନାହାନ୍ତି? ଏ ଦେଶରେ ଭାଗିଦାରୀ ପାଇବ, ଆମେ କହିଲୁ ସଂଖ୍ୟା ଯାହା ଯେତିକି ଭାଗ ପାଇବ ସେ ସେତିକି, ଭାଗିଦାରୀ କ'ଣ? ଆପଣ ଓଡ଼ିଶାକୁ ଦେଖନ୍ତୁ, ଆପଣ ଦେଖୁଥିଲେ ନା ଟାଇମ୍ସ ଅଫ୍ ଇଣ୍ଡିଆରେ ଦୁଇ ଦିନ ତଳେ ଯେଉଁ 80 ବର୍ଷର ମହିଳା କେମିତି କ୍ରଲିଂ କରୁଛି, ସେ ଫଟୋ ଅଛି କି? 80-year-old ଲେଡ଼ି ୱାଜ୍ କ୍ରଲିଂ ବିଫୋର୍ ଦି ନା ନା ନାଇଁ ମୋ କଥା ହେଉଛି ଫ୍ୟାକ୍ଟ ଚେକ୍ ହଉ କି ନ ହଉ, ଗରିବୀ ଗରିବ ଲୋକ 80 ବର୍ଷରେ ଭତ୍ତା ପାଇବା ପାଇଁ କେମିତି ଡହଳ ବିକଳ ହେଉଛନ୍ତି, ଡୋର୍ ଡେଲିଭରି କରିବା ପାଇଁ କୁହାଗଲା, କାହିଁ ଡୋର୍ ଡେଲିଭରି ହେଲା ନାହିଁ? ଇଫ୍ ଦିସ୍ ଇଜ୍ ନଟ୍ ଏ ଫ୍ୟାକ୍ଟ, ୱାଇ ଗଭର୍ଣ୍ଣମେଣ୍ଟ ଇଜ୍ କିପିଂ ମମ୍? ଟାଇମ୍ସ ଅଫ୍ ଇଣ୍ଡିଆ ଇଜ୍ ଏ ନ୍ୟାସନାଲ୍ ନ୍ୟୁଜ୍ ପେପର୍, ୱାଇ ଗଭର୍ଣ୍ଣମେଣ୍ଟ ଇଜ୍ କିପିଂ ମମ୍? ଦ୍ୟାଟ୍ ଟୁ ଇନ୍ କେଉଁଝର ଡିଷ୍ଟ୍ରିକ୍ଟ, ୱାଇ? ଇଫ୍ ଦ ଫ୍ୟାକ୍ଟ ଇଜ୍ ରଙ୍ଗ୍ ଆଣ୍ଡ ଟାଇପ୍ସ ଅଫ୍ ଇଣ୍ଡିଆ ଯଦି ମିସ୍ଲିଡ୍ କରୁଛି ସାରା ଦେଶକୁ, ତାହେଲେ ସେଟା କାହିଁ କରେନି? ଗରିବୀର ଚିତ୍ର ଯଦି ଦେଖିବାକୁ ଚାହିଁବେ ସେ ଗୋଟେ ଅଲଗା ଡିବେଟ୍କୁ ଆମେ ଯିବା, କିନ୍ତୁ ମୋର ପଏଣ୍ଟ ହେଉଛି ଯେ କ'ଣ ପାଇଁ ରାଜ୍ୟ ସରକାର ଦୁଇ ତିନିଟା କଥାକୁ ଆମେ ଫ୍ଲାଗ୍ କଲୁ, ତା ସେନ୍ସସ୍ ଉପରେ ସେମାନେ କିଛି କହୁନାହାନ୍ତି। ଦ୍ୱିତୀୟରେ ନବୀନ ପଟ୍ଟନାୟକ ସରକାର ସମୟରେ ଯେତେବେଳେ ଗୋଟିଏ କମିଶନ ବସେଇକି ସେମାନେ ଗୋଟେ ସର୍ଭେ ରିପୋର୍ଟ ଆଣିଥିଲେ, ଦାଟ୍ ଇଜ୍ ନଟ୍ ଏ ସେନ୍ସସ୍, ସେ ସର୍ଭେ ରିପୋର୍ଟକୁ କାହିଁକି ବିଧାନସଭାରେ ପ୍ରକାଶ କରାଗଲ ନାହିଁ? ସେ କିଛି ଇଣ୍ଡିକେଟ୍ କରିଥାନ୍ତା ଯେ ହ୍ୱାଟ୍ ଇଜ୍ ଦ କଣ୍ଡିସନ୍ ଅଫ୍ ଦି ବ୍ୟାକୱାର୍ଡ କ୍ଲାସ୍ ପିପୁଲ୍ ଇନ୍ ଦ ଷ୍ଟେଟ୍, କରିପାରିଥାନ୍ତା, କାହିଁ କରେନି? ହ୍ୱାଟ୍ ଦେ ଆର୍ ଟ୍ରାଇଙ୍ଗ୍ ଟୁ ହାଇଡ୍ ଏ ରାଜ୍ୟରେ? ଏବଂ ଯେଉଁ କଥା ରାହୁଲ ଗାନ୍ଧିଜୀ କହୁଛନ୍ତି, କ'ଣ କହୁଛନ୍ତି ଭାଇ, ଜନଗଣନା ହେଲେ ସମ୍ପତ୍ତି କାହା ପାଖରେ କେତେ ଅଛି? ଏ ଦେଶର ସମ୍ପତ୍ତି
100-200 ଲୋକଙ୍କ ପାଖରେ 90% ସମ୍ପତ୍ତି ଯାଇକି ଠୁଳ ହେଇସାରିଲେଣି, ଆଉ 90% ଲୋକଙ୍କ ପାଖରେ ସେମାନେ ପପର୍ ହେଇକି ରାସ୍ତାରେ ବୁଲିଲେଣି। ଏଇ କଥା ପ୍ରକାଶ ପାଇଯିବ ଏବଂ ତାକୁ ଘୋଡ଼େଇବା ପାଇଁ କେତେ ଦିନ ଘୋଡ଼େଇ ପାରିବ। ବିହାରରେ ଜାତି ମୁଁ ଜାତି ଜନଗଣନା କେବଳ ତ ସବୁ ଜାତି ଏ ଠୁ ଜେଡ୍ ଯେତେ ଜାତି ଦେଶରେ ଅଛନ୍ତି ସମସ୍ତଙ୍କର ଗଣନା ହେବ। ଧରନ୍ତୁ ଗୋଟେ ବ୍ରାହ୍ମଣ ପରିବାର, ତାଙ୍କ ପରିବାରରେ କ'ଣ ଗରିବ ଲୋକ ନାହାନ୍ତି? ସେମାନେ ବି ତ ଆସିଯିବେ ତା ଭିତରକୁ, ଏବଂ ଯଦି ସେମାନେ ଗରିବ ଥିବେ ତାଙ୍କୁ ପ୍ରାଇଭେଟାଇଜ୍ କରାଯିବ। ଉଚ୍ଚ ବର୍ଣ୍ଣର ଯେଉଁମାନେ ଗରିବ ପିଲା ବା ଗରିବ ପରିବାର ସେମାନେ ମଧ୍ୟ ତା ଭିତରକୁ ଆସିବେ, ଅନ୍ୟମାନେ ବି ଆସିବେ। ତାହେଲେ ଷ୍ଟେଟ୍କୁ ଯଦି କିଛି ଆମେ ଆଫର୍ମେଟିଭ୍ ଆକ୍ସନ୍ ନେଉଛେ ତାହେଲେ ତାକୁ ବିଚାର କରିକି ନିଆଯାଇପାରିବ। ଏହାକୁ ଅପୋଜ୍ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନି। ସେଇ ବିଜେପି 2019 ମ୍ୟାନିଫେଷ୍ଟୋରେ କହିଥିଲା କି ନାହିଁ ଜାତି ଜନଗଣନା ହେବ ବୋଲି, କାହିଁ ସେଥିରୁ ବ୍ୟାକ୍ ଆଉଟ୍ କରୁଛି? କ'ଣ ଏଥିରେ ଲୁଚେଇଲେ, କ'ଣ ପାଇଁ ଲୁଚଉଛନ୍ତି ମୁଁ ଜାଣିପାରୁନି। ନା ଏଥିରେ ଆମେ ତ ଜାଣୁଛୁ ଯେ ଏଇ ଅବସ୍ଥାରେ ଏବଂ ବିଶେଷ କରି ଓଡ଼ିଶାରେ, ଓଡ଼ିଶା ଗରିବୀରେ 1 ନମ୍ବର ସମଗ୍ର ଦେଶରେ, ମୁଣ୍ଡ ପିଛା ଆରେ ଆମେ 1 ନମ୍ବର ସମଗ୍ର ଦେଶରେ, ପ୍ରକାପିଟା ଇନକମ୍ ଯାହାକୁ କହୁଛନ୍ତି, GDP ଗ୍ରୋଥ ଡାଉନ୍ ଆଣ୍ଡ ଡାଉନ୍, କ'ଣ କରାଯିବ? ଆଉ ଦାଦନ ଖଟିବାରେ ଆମେ 1 ନମ୍ବର ହେଇଛୁ। ତେଣୁକରି ଆମେ ଏଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ଘଟଣା କାଷ୍ଟ ସେନ୍ସସ୍ ଇଜ୍ ଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆଣ୍ଡ ରିଜର୍ଭେସନ୍ ଆଟ୍ ଦି ସେମ୍ ଟାଇମ୍। ଆକୁ ଟିକେ ପ୍ରାୟୋରିଟାଇଜ୍ କରିବେ, ଆପଣଙ୍କ ମାଧ୍ୟମ ଯେତିକି ଆପଣଙ୍କ ବିଶ୍ୱାସ ଆମର, ୟାକୁ ଆହୁରି ଟିକେ ପ୍ରାୟ କରିବେ। ଆମେ ଅନ୍ୟ ପଲିଟିକାଲ ପାର୍ଟି ମାନେ ଏଥରକୁ ଭିତରକୁ ସେମାନେ ଯେଉଁ ପ୍ରାୟଶ୍ଚିତ କରିବା ପାଇଁ ଯଦି ଉଦ୍ୟମ କରୁଛନ୍ତି ଆମର କିଛି କହିବାର